1742 ଖଣ୍ଡରେ ଆପଣଙ୍କ ପ୍ରାର୍ଥୀ ବିଜୟ ଲାଭ କଲେ। ଏ ବିଜୟ, ଏ ବିଜୟ ଧାମନଗର ବିଜୟ, ଏ ବିଜୟ ହେଉଛି ସାରା ଜନତାଙ୍କର ବିଜୟ, ଧାମନଗର ବାସୀଙ୍କର ବିଜୟ ନୁହଁ, ଓଡ଼ିଶା ବାସୀଙ୍କର ବିଜୟ। ଏଠୁ ଜିତିବାର ସୂତ୍ରପାତ ଆରମ୍ଭ ହେଲା। ଏହାପରେ 2024 ମସିହାରେ ସାରା ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଦଖଲ କରିବ। ଏହା ଏକ ଅୟବ ଆରମ୍ଭ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସାରା ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଦଖଲ କରିବ। ମନମୋହନ ସାମଲ ଅଛନ୍ତି, ଆପଣ ସାରଥୀ ସାଜିଥିଲେ, 9742 ଖଣ୍ଡ ଭୋଟରେ ଆପଣଙ୍କ ପ୍ରାର୍ଥୀ ଜିତିଲା। ଏବେ ବି ଆହୁରି ଗୋଟିଏ ମେସିନ ଖରାପ ଅଛି, ଆହୁରି ସଂଖ୍ୟା ବଢ଼ିପାରେ, କେତେ ଉତ୍ସାହିତ ଅଛନ୍ତି ରାମନଗରବାସୀଙ୍କୁ କ'ଣ କହିବେ? ସମସ୍ତେ ଏଇଟା ସାଧାରଣ ଲୋକ ଏଇଟା ସାଧାରଣ ଲୋକଙ୍କର ବିଜୟ। ଏଥିରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ କାର୍ଯ୍ୟକର୍ତ୍ତାଙ୍କ ଅଖଣ୍ଡ ପରିଶ୍ରମ, ସାଧାରଣ ଲୋକଙ୍କର ନିଷ୍ଠା କମିଟମେଣ୍ଟ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇଛି। ଯେଉଁ ସାଧାରଣ ଲୋକଙ୍କର ବିଜୟ, ବିଜେପିର ବିଜୟ, ସାଧାରଣ ଲୋକଙ୍କ ବିଜୟ, କାର୍ଯ୍ୟକର୍ତ୍ତାଙ୍କ ଅଖଣ୍ଡ ପରିଶ୍ରମ, ଲୋକଙ୍କର ଡିଟରମିନେସନ ଏବଂ ଦୃଢ଼ ନିଷ୍ଠା, ଗର୍ବ ଅହଙ୍କାର, ସରକାରର ଗର୍ବ ଅହଙ୍କାର ବିଜୁ ଜନତା ଦଳକୁ ଲୋକ ପରାଜିତ କରିବା ମନସ୍ଥିର କରିଥିଲେ ଏବଂ କରିଛନ୍ତି। ଆଜି ମୁଁ ସାଧାରଣ ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନଙ୍କ କାରଣରୁ ଏଭଳି ଗୋଟେ ନିଷ୍ପତ୍ତି ସେ ଯେଉଁ ନେଇଥିଲେ ତାକୁ ସେମାନେ କାର୍ଯ୍ୟକାରୀ କରିଛନ୍ତି। ଗର୍ବ ଅହଙ୍କାରର ଗୋଟେ ପରିସମାପ୍ତି ହୁଏ, ଗର୍ବ ଅହଙ୍କାର ପରିସମାପ୍ତି ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଏଥିରେ 10,000 ଭୋଟ ଗୋଟେ କମ୍ଫର୍ଟେବୁଲ ମାର୍ଜିନ। ନିଶ୍ଚିତ ଭାବରେ ସମସ୍ତେ ନିଶ୍ଚିତ ଭାବରେ ଖୁସି, ସାରା ଓଡ଼ିଶାର ଲୋକ ଖୁସି ଯେ ଓଡ଼ିଶାରେ ଗୋଟେ ରାଜନୈତିକ ଯେଉଁ ଭାବୁଥିଲେ ଗୋଟେ ପରିବର୍ତ୍ତନ ହଉ, ସେ ଧାମନଗରରୁ ସେ ଢାଙ୍କୁଣି ଖୋଲିଛି ଏବଂ ଗୋଟେ ପରିବର୍ତ୍ତନ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏ ଧାମନଗର ବାସୀଙ୍କର ବିଜୟ, ଏ ବିଜୟ ଶ୍ରେୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଯାଉଛୁ। ଏ ବିଜୟ ଯୁବକମାନଙ୍କର ବିଜୟ, ଏ ବିଜୟ ହେଉଛି ମା ମାନଙ୍କର ବିଜୟ। ଏ ବିଜୟ ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନର ସ୍ୱର ନେବ। ଧାମନଗର ଯେଉଁ ପଦ୍ମ ଫୁଲ ଫୁଟିଛି, 2024 ଓଡ଼ିଶାରେ ସରକାର କରିବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ, ଯୁବବର୍ଗ ସମସ୍ତେ ଉତ୍ସାହିତ, ଆହୁରି ଆଗାମୀ ଦିନରେ ଆହୁରି କାମ ଦୃଢ଼ ହେବ। ଏ ବିଜୟ ସମସ୍ତଙ୍କର ବିଜୟ, ସମସ୍ତ ନିଶ୍ଚିତ ଭାବରେ 24 ପ୍ରସ୍ତୁତ। ଏଇଠି ମୂଳଦୁଆ ପଡ଼ିଲା, ପଦ୍ମପୁର ନିର୍ବାଚନ 100% ବିଜୟ ଲାଭ କରିବୁ ଏବଂ ନିଶ୍ଚିତ ଭାବରେ ଏଥର ଯୁବକମାନେ ଉତ୍ସାହିତ ଅଛନ୍ତି, ମା ମାନେ ଆଶୀର୍ବାଦ କରିଛନ୍ତି, ଆଗାମୀ ଦିନରେ ମା ମାନେ ଆହୁରି ଆଶୀର୍ବାଦ କରିବେ ଏବଂ ପଦ୍ମପୁରରେ ମଧ୍ୟ ଆମର ବିଜୟ ଲାଭ ହେବ।